ବାରିପଦାସ୍ଥିତ ଅବଦୁଲ ସକୁର ଶାହା ଅରବ ଫକୀର ବାବାଙ୍କ ମସଜିଦରେ ହଜରତେ ହଜରାଦି ଅରବ ବାନଦାଦୀଙ୍କ 29ତମ ଉର୍ସ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଚାଦର ଶୋଭାଯାତ୍ରା ତରଭା ହାଟବଦା ମସଜିଦ ପରିସରରୁ ବାହାରି ସହର ପରିକ୍ରମା କରି ପୁନଃ ମସଜିଦ ପର୍ଯ୍ୟନ୍ତ ପହଞ୍ଚିଥିଲା। ମସଜିଦ ପରିସରରେ ସାମୁହିକ ନମାଜ ପାଠ କରାଯାଇ ଫକୀର ବାବା ଏବଂ ବାନଦାଦୀଙ୍କ କବରରେ ଚାଦର ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୁସଲମାନ ସମ୍ପ୍ରଦାୟର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମସଜିଦ ମଜାର କମିଟି ସଭାପତି ଅଜନବୀ ଖାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଥିବା ଜଣାଯାଇଛି। ଏହି ଅବସରରେ ମସଜିଦ ପରିସରରେ ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଅସ୍ଥାୟୀ ଦୋକାନ ଗୁଡିକ ଲଗାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ਬਾਤ ਕਰਦਾ।